ନମସ୍କାର ସାଙ୍ଗମାନେ, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଚୁନା ମାଛର ବେସର ତରକାରୀ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ମାଛକୁ ଭଲସେ ଧୋଇଦେବା, ଧୋଇକି ତାକୁ ଭଲସେ ବଛା ବଛି କରିଦେବା। ଆଣିକି ସେଥିରେ ଦେବା ଲୁଣ ହଳଦୀ, ଲୁଣ ହଳଦୀ ଦେଇକି ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି କିଛି ଟାଇମ୍ ପର୍ଯ୍ୟନ୍ତ ରଖିଦେବା। ମାଛକୁ ଭଲସେ ଗୋଳେଇ ସାରିଲା ପରେ ଗୋଟେ କରେଇ ନେବା, ସେଥିରେ ଦେବା କିଛି ତେଲ। ତେଲ ଦେଇକି ଚୁନା ମାଛକୁ ପକେଇକି ଭାଜିବା। ମାଛ ଭଲସେ ହେଇଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାକୁ ଓଲଟ ପାଲଟ କରି ଭଲସେ ଭାଜିଦେବା। ଭାଜି ସାରିକି ତାକୁ ଗୋଟେ ପାତ୍ରକୁ ବାହାର କରିଦେବା। ମାଛକୁ ଭଲସେ ଭାଜିକି ରଖିଦେବା। ତାପରେ ଗୋଟେ ଜାର୍ ନେଇକି ସେଥିରେ ଦେବା କିଛି ସୋରିଷ ଆଉ କିଛି ପିଆଜ। ପିଆଜକୁ ଛୋଟ ଛୋଟ କରି 4 ପିସ୍ କାଟିଦେବା। କାଟିକି ସେଇ ସୋରିଷ ଜାର୍ ଭିତରେ ଦେବା, ଯେଉଁଥିରେ ଆମେ ସୋରିଷ ରଖିଲେ। ତାପରେ ଗୋଟା ଅଦା, ତାପରେ କିଛି ରସୁଣ, ପିଆଜ, ରସୁଣ, ଅଦା, ସୋରିଷକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ଜାଗାକୁ ବାହାର କରିଦେବା। ତାପରେ ଯେଉଁଥିରେ ମାଛ ଭାଜିଥିଲେ ସେଇଥିରେ ଯାହା ତେଲ ବଳିଥିବ ସେଥିରେ ଗରମ କରିକି ଦେବା ଗୋଟେ ଆମ୍ବ, କଞ୍ଚା ଆମ୍ବ। କଞ୍ଚା ଆମ୍ବ ଦେଲେ ମାଛ ତରକାରୀର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଆମ୍ବ ହେଇସାରିଲା ପରେ ଦେବା ଯେଉଁ ଆମେ ପେଷ୍ଟ କରିଥିଲେ ପିଆଜ, ରସୁଣ, ସୋରିଷର, ତାକୁ ଦେଇକି ଛାଡ଼ିଦେବା କିଛି ଟାଇମ୍ ପାଇଁ। ସେ ଭଲସେ ହେଇଗଲା ପରେ ମସଲାରୁ ତେଲ ବାହାରିଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ସେଇ ମସଲାରେ ଦେବା ଲଙ୍କାଗୁଣ୍ଡ, ତାପରେ ଗରମ ମସଲା, ରୁଚି ମସଲା, ଯେତେ ପ୍ରକାର ମସଲା ଅଛି ଆମେ ସବୁ ଦେବା। ମସଲା ହେଇଗଲା ପରେ ଦେବା ପାଣି। ପାଣି ଦେଇକି ପୁଣି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦେବା ଲୁଣ। ଲୁଣ ଦେଇ ସାରିଲା ପରେ ଦେବା ହଳଦୀ ମସଲା ପାଇଁକା। ତାକୁ ଭଲସେ ହେଇଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମସଲା ହେଇଗଲା ପରେ ସେଥିରେ ପାଣି ଦେଇକି ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା କିଛି ଟାଇମ୍ ପାଇଁ। ମସଲା ଭଲସେ ହେଇଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ସେଥିରେ ଦେବା ମାଛ, ଚୁନା ମାଛ ଯାହା ଆମେ ଭାଜିକି ରଖିଥିଲେ, ସବୁତକ ମାଛ ସେଥିରେ ଆମେ ପକାଇଦେବା। ପକାଇ ସାରିକି ସେ ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆପଣଙ୍କର ଏବେ ହେଇଗଲା ମାଛ ବେସର ତରକାରୀ, ଚୁନା ମାଛ ବେସର ତରକାରୀ।